ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା, ଯଦି ଆପଣଙ୍କର ଦୋକାନରେ ଜିନିଷ ଅଛି କିନ୍ତୁ ବିକ୍ରି ହେଉନାହିଁ, ତାହେଲେ କ'ଣ କରିବେ? ଏଥିପାଇଁ ଆପଣମାନଙ୍କୁ ଅତି ସହଜ ଓ ସରଳ ଉପାୟଟିଏ କହୁଛି। ସର୍ବପ୍ରଥମେ ଆପଣଙ୍କୁ ଦେଖିବାକୁ ହେବ ଯେ କେଉଁ ଗଛରେ ବାଦୁଡ଼ି ରହୁଛନ୍ତି। ଯେଉଁ ଗଛରେ ବାଦୁଡ଼ି ରୁହନ୍ତି, ସେମାନେ ବହୁ ସଂଖ୍ୟାରେ ରହିଥାନ୍ତି ଓ ଗଛରେ ଓହଳିଥାନ୍ତି। ସେଇ ବାଦୁଡ଼ି ରହୁଥିବା ଗଛକୁ ଶନିବାର ଦିନ ନିମନ୍ତ୍ରଣ ଦେଇ ଆସିବେ। ଗଛ ନିମନ୍ତ୍ରଣ କିପରି କରାଯାଏ, ମୁଁ ପୂର୍ବ ଭିଡ଼ିଓରେ କହି ରଖିଛି। ଶନିବାର ଦିନ ନିମନ୍ତ୍ରଣ ଦେଲା ପରେ ରବିବାର ଦିନ ସନ୍ଧ୍ୟାବେଳେ, ଯେଉଁ ସମୟରେ ଗଛରେ ବାଦୁଡ଼ି ଓହଳିଥିବେ, ସେହି ସମୟରେ ଗଛକୁ ଧୂପ ଦେଇ ସେହି ଗଛରୁ ଖଣ୍ଡିଏ ଡାଳକୁ ନେଇ ଆସନ୍ତୁ ଓ ପଛକୁ ନ ଚାହିଁ ସେଠାରୁ ପଳାଇ ଆସନ୍ତୁ। ଏହାପରେ ଡାଳକୁ ଘରକୁ ଆଣି ପୂଜା କରି ଲାଲ କପଡ଼ାରେ ଗୁଡ଼ାଇ ଲାଲ ସୂତାରେ ଦୋକାନ କିମ୍ବା ବ୍ୟବସାୟ ସ୍ଥଳରେ ଟାଙ୍ଗି ରଖିଲେ ସେହି ଦୋକାନରେ ଗ୍ରାହକ ସର୍ବଦା ବାଦୁଡ଼ି ଓହଳିଲା ପରି ଲାଗି ରହିଥାନ୍ତି। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।